ଭାରତରେ ଏମିତି ବହୁତ ମନ୍ଦିର ଅଛି, ଯେଉଁଠି କିଛି ନା କିଛି ରହସ୍ୟ ଭରି ରହିଛି। ଏହିସବୁ ମନ୍ଦିର ମଧ୍ୟରୁ ଜଗନ୍ନାଥ ମନ୍ଦିର ଅନ୍ୟତମ। କୁହାଯାଏ, ଏହି ମନ୍ଦିରରେ ଭଗବାନ କୃଷ୍ଣଙ୍କର ମୃତ୍ୟୁ ରହସ୍ୟ ଲୁଚି ରହିଛି। ବୈଜ୍ଞାନିକମାନେ ମଧ୍ୟ ଜଗନ୍ନାଥ ମନ୍ଦିର ଚମତ୍କାରିତା ଆଗରେ ହାର ମାନିଯାଆନ୍ତି। ଚାଲନ୍ତୁ ଜାଣିବା ଜଗନ୍ନାଥ ମନ୍ଦିର ବିଷୟରେ 10ଟି ଆଶ୍ଚର୍ଯ୍ୟକର କଥା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଚନ୍ଦନ। ଓଡ଼ିଆ ଇଣ୍ଟରେଷ୍ଟିଂ ଫ୍ୟାକ୍ଟକୁ ଆପଣ ସମସ୍ତଙ୍କୁ ସ୍ୱାଗତ। କୁହାଯାଏ କି ଦ୍ୱାପର ଯୁଗ ପରେ ଭଗବାନ କୃଷ୍ଣ ଜଗନ୍ନାଥଙ୍କ ରୂପରେ ପୁରୀରେ ବାସ କରୁଛନ୍ତି। ଏହି ମନ୍ଦିର ଇତିହାସ ଯେତେ ପୁରୁଣା, ସେତେ ରହସ୍ୟ ମଧ୍ୟ। ଏଠାରେ ଏମିତି କିଛି ଅଦ୍ଭୁତ ଘଟଣା ଦେଖିବାକୁ ମିଳେ, ଯାହା ଆଶ୍ଚର୍ଯ୍ୟଜନକ। ଜଗନ୍ନାଥ ମନ୍ଦିରର ନେତ ସବୁବେଳେ ପବନର ବିପରୀତ ଦିଗକୁ ହିଁ ଉଡ଼େ। ଯେମିତିକି ଯଦି ପବନ ପୂର୍ବରୁ ପଶ୍ଚିମକୁ ବହୁଥାଏ, ତେବେ ଜଗନ୍ନାଥ ମନ୍ଦିରର ନେତ ପଶ୍ଚିମରୁ ପୂର୍ବକୁ ହିଁ ଉଡ଼େ, ଯେଉଁଟାକି ବହୁତ ଆଶ୍ଚର୍ଯ୍ୟକର କଥା ଏବଂ ଏହାର କାରଣ ଏପର୍ଯ୍ୟନ୍ତ ବୈଜ୍ଞାନିକମାନେ ମଧ୍ୟ ପାଇପାରି ନାହାନ୍ତି। ସବୁଦିନ ଜଣେ ପୂଜାରୀ ମନ୍ଦିରର ଚୂଳ ପର୍ଯ୍ୟନ୍ତ ଚଢ଼ିଥାନ୍ତି, ଯାହାକି 45 ମହଲା ବିଲ୍ଡିଂ ସହ ସମାନ, ଏବଂ ପତିତ ପାବନ ବାନାକୁ ବଦଳାଇଥାନ୍ତି। ଏହା ମନ୍ଦିରର ରୀତିନୀତି ଅନୁସାରେ 1800 ବର୍ଷ ହେଲା ଚାଲି ଆସୁଛି। ଗୋଟିଏ ଦିନ ବି ଏହି କାର୍ଯ୍ୟ ବନ୍ଦ ହୁଏ ନାହିଁ, କାରଣ ଯେଉଁଦିନ ଏହି କାର୍ଯ୍ୟ ବନ୍ଦ ହେବ, ସେହି ଦିନଠାରୁ 18 ବର୍ଷ ପର୍ଯ୍ୟନ୍ତ ମନ୍ଦିର ବନ୍ଦ ରହିବ। ସେଥିପାଇଁ ଯେତେ ବି ଝଡ଼, ବର୍ଷା, ବାତ୍ୟା ଆସୁ, ଏହି କାର୍ଯ୍ୟ ଚାଲୁ ରହିଥାଏ। ଜଣେ ପୂଜାରୀ ପ୍ରତିଦିନ ମନ୍ଦିର ଉପରକୁ ଚଢ଼ି ପତିତ ପାବନ ବାନାକୁ ବଦଳାଇଥାନ୍ତି। ସୁଦର୍ଶନ ଚକ୍ର, ଯାହାକି ମନ୍ଦିର ଚୂଳରେ ଲଗାଯାଇଛି, ଏହାର ଉଚ୍ଚତା ପ୍ରାୟ 20 ଫୁଟ ଏବଂ ଓଜନ 1 ଟନ୍ ଠାରୁ ବି ଅଧିକ। ଏହି ସୁଦର୍ଶନ ଚକ୍ରକୁ ଏମିତି ଭାବରେ ମନ୍ଦିର ଉପରେ ସ୍ଥାପନ କରାଯାଇଛି ଯେ ସହରର ଯେଉଁ କୋଣରେ ବି ଆପଣ ଛିଡ଼ା ହେଇକି ଦେଖିଲେ, ଏହା ଆପଣଙ୍କୁ ପରିଷ୍କାର ଭାବରେ ଦେଖାଯିବ ଏବଂ ଏହା ଆପଣ ସାଇଡ଼କୁ ଫେସ୍ ହେଇଛି ଭଳି ଦେଖାଯିବ, ଯାହାକି ବହୁତ ଆଶ୍ଚର୍ଯ୍ୟକର। ଏବଂ ଏତେ ବଡ଼ ସୁଦର୍ଶନ ଚକ୍ରକୁ ମନ୍ଦିର ଉପରେ କିପରି ସ୍ଥାପନ କରାଗଲା, ଯାହାକି ସବୁ ଦିଗକୁ ପରିଷ୍କାର ଭାବରେ ଦେଖାଯାଉଛି, ଏହା ଆଧୁନିକ ଯୁଗର ବୈଜ୍ଞାନିକମାନଙ୍କୁ ମଧ୍ୟ ଆଚମ୍ବିତ କରିଦେଇଛି। ପୃଥିବୀର ଯେକୌଣସି ବି ଜାଗାକୁ ଯାଆନ୍ତୁ, ସବୁଠି ଦିନ ସମୟରେ ସମୁଦ୍ରରୁ ସ୍ଥଳଭାଗ ଆଡ଼କୁ ପବନ ବହେ ଏବଂ ସନ୍ଧ୍ୟା ସମୟରେ ସ୍ଥଳଭାଗରୁ ସମୁଦ୍ର ଆଡ଼କୁ ପବନ ବହେ। କିନ୍ତୁ ଜଗନ୍ନାଥ ଧାମରେ ଠିକ୍ ଏହାର ବିପରୀତ ହୋଇଥାଏ। ଦିନ ସମୟରେ ସ୍ଥଳଭାଗରୁ ସମୁଦ୍ର ଆଡ଼କୁ ପବନ ବହେ ଏବଂ ସନ୍ଧ୍ୟା ସମୟରେ ସମୁଦ୍ରରୁ ସ୍ଥଳଭାଗ ଆଡ଼କୁ ପବନ ବହିଥାଏ, ଯାହାକି ବହୁତ ଆଶ୍ଚର୍ଯ୍ୟକର। ଏହା ବହୁତ ଇଣ୍ଟରେଷ୍ଟିଂ କି କିଛି ବି ମନ୍ଦିର ଉପର ଦେଇ ଉଡ଼େ ନାହିଁ। ଏରୋପ୍ଲେନ୍, ହେଲିକପ୍ଟର, ଡ୍ରୋନ୍, ଏପରିକି ଗୋଟିଏ ବି ଚଢ଼େଇ ମଧ୍ୟ ମନ୍ଦିର ଉପରେ ଉଡ଼ନ୍ତି ନାହିଁ, ଯାହାକି ବହୁତ ଆଶ୍ଚର୍ଯ୍ୟକର ଏବଂ ଏହାର କିଛି ବୈଜ୍ଞାନିକ କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ମନ୍ଦିରକୁ ଏମିତି ବନା ହୋଇଛି କି ମନ୍ଦିରର ମୁଖ୍ୟ ଗମ୍ବୁଜର ଛାଇ ଦିନର କୌଣସି ସମୟରେ ବି କୌଣସି ଦିଗକୁ ପଡ଼େ ନାହିଁ। ଆପଣ ଦିନର ଯେକୌଣସି ସମୟରେ ଗଲେ ବି ମନ୍ଦିରର ମୁଖ୍ୟ ଗମ୍ବୁଜର ଛାଇ ଆପଣ ଦେଖିପାରିବେ ନାହିଁ, ଯାହାକି ପ୍ରଭୁ ଜଗନ୍ନାଥଙ୍କର ଚମତ୍କାରିତା ଏବଂ ପୂର୍ବପୁରୁଷମାନଙ୍କର ଇଞ୍ଜିନିୟରିଂ ବିଦ୍ୟାର ଚମତ୍କାରିତାକୁ ପ୍ରତିପାଦିତ କରିଥାଏ। ଜଗନ୍ନାଥ ମନ୍ଦିରକୁ ପ୍ରତିଦିନ ପ୍ରାୟ 2020 ଲକ୍ଷ ପର୍ଯ୍ୟନ୍ତ ଲୋକ ଆସନ୍ତି, କିନ୍ତୁ ମନ୍ଦିରରେ ରନ୍ଧାଯାଇଥିବା ପ୍ରସାଦ ବର୍ଷ ସାରା କେବେ ବଳେ ନାହିଁ କି ନିଅଣ୍ଟ ହୁଏ ନାହିଁ। ଏବଂ ଏହି ଅବଢ଼ାକୁ ମାଟି ପାତ୍ରରେ କାଠ ଜାଳେଣୀ ସାହାଯ୍ୟରେ ରନ୍ଧାଯାଏ। ଇଣ୍ଟରେଷ୍ଟିଂ କଥା ହେଲା, ଏଠି ଗୋଟେ ଉପରେ ଆଉ ଗୋଟେ ଏମିତି 7ଟି ପାତ୍ର ରଖି ରନ୍ଧାଯାଏ ଏବଂ ସବୁଠାରୁ ଉପରେ ଥିବା ପାତ୍ରରେ ପ୍ରସାଦ ପ୍ରଥମେ ତିଆରି ହୋଇଥାଏ। ମନ୍ଦିରଠାରୁ କିଛି ଦୂରରେ ସମୁଦ୍ର। ଯେତେବେଳେ ମନ୍ଦିରର ସିଂହଦ୍ୱାର ଦେଇ ପ୍ରବେଶ କରୁଛନ୍ତି, ସେତେବେଳେ ସ୍ପଷ୍ଟ ଭାବରେ ସମୁଦ୍ରର ଶବ୍ଦକୁ ଶୁଣିପାରିବେ। କିନ୍ତୁ ଥରେ ସିଂହଦ୍ୱାର ପାରେଇଗଲା ପରେ ପୁଣି ଥରେ ସେହି ଦିଗରେ ସେହି ସ୍ଥାନକୁ ଫେରନ୍ତୁ, ଆପଣଙ୍କୁ ଆଉ ସମୁଦ୍ରର ଶବ୍ଦ ଶୁଣାଯିବ ନାହିଁ, ଯାହାକି ବହୁତ ଆଶ୍ଚର୍ଯ୍ୟକର। ମନ୍ଦିରର ବର୍ତ୍ତମାନର ଗଢ଼ଣି ଶୈଳୀ ପ୍ରାରମ୍ଭିକ ଗଢ଼ଣି ଶୈଳୀଠାରୁ ବହୁତ ଅଲଗା। ମୁଖ୍ୟ ମନ୍ଦିର ଚୋଳବଂଶ ରାଜାଙ୍କ ଦ୍ୱାରା ପ୍ରଥମେ ନିର୍ମିତ ହୋଇଥିଲା। ପରେ ମେଘନାଦ ପାଚେରୀ, ମୁଖଶାଳା, ନାଟମଣ୍ଡପ ଏହିସବୁ ଅନ୍ୟ ରାଜାମାନଙ୍କ ଦ୍ୱାରା ନିର୍ମିତ ହୋଇଛି। ପ୍ରତି 9ରୁ 19 ବର୍ଷ ମଧ୍ୟରେ ଯେତେବେଳେ ଗୋଟିଏ ଆଷାଢ଼ ମାସ ପରେ ଆଉ ଗୋଟେ ଆଷାଢ଼ ମାସ ଆସିଥାଏ, ସେତେବେଳେ ପୁରୀରେ 90 କଳେବର ଅନୁଷ୍ଠିତ ହୋଇଥାଏ। ଏଠାରେ 90 ମାନେ ହେଲା ନୂଆ ଏବଂ କଳେବର ମାନେ ହେଲା ଶରୀର, ମାନେ ପ୍ରଭୁ ଜଗନ୍ନାଥ ନୂଆ ଶରୀର ଧାରଣ କରିଥାନ୍ତି ଏବଂ ପ୍ରଭୁ ଜଗନ୍ନାଥଙ୍କର ଶରୀର ନିମ ଗଛର କାଠରେ ତିଆରି ହୋଇଥାଏ। ଏବଂ ପ୍ରତି ଶୁକ୍ଳ ପକ୍ଷର ଦ୍ୱିତୀୟ ଦିନରେ ପୁରୀରେ ରଥଯାତ୍ରା ଅନୁଷ୍ଠିତ ହୋଇଥାଏ, ଯାହାକୁ ଦେଖିବା ପାଇଁ ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହୋଇଥାଏ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ ଏବଂ ସେୟାର କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବା ପାଇଁ ଭୁଲନ୍ତୁ ନାହିଁ ଏବଂ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ଜଗନ୍ନାଥ।